ଗତ 18/5/2023 ତାରିଖରେ ରାତ୍ରି 11:30 ସମୟରେ ଗୋବିନ୍ଦପୁରରେ ଥିବା ଡକ୍ଟର ବଂଶୀଧର ମହାପାତ୍ର ତାଙ୍କର ମାନେ ସେତେବେଳେ ଶୋଇନଥିଲେ, ଘର କବାଟ ଆଉଜା ହୋଇଥିଲା। ହଠାତ୍ ସେମାନେ ଫୋନରେ କଥାବାର୍ତ୍ତା ହେଉଥିଲା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରକୁ ପଶି ଆସିଥିଲେ। ପଶି ଆସି ଡକ୍ଟରଙ୍କୁ ବନ୍ଧୁକ ଆଉ ତାଙ୍କ ସ୍ତ୍ରୀ ଓ ଝିଅକୁ ମାନେ କଟୁରୀ ଦେଖାଇ ତାଙ୍କୁ ଭୟଭୀତ କରାଇକି ତାଙ୍କର ସୁନା ଅଳଙ୍କାର ଏବଂ ଆଉ ମାନେ ଟଙ୍କା ଲୁଟି ନେଉଥିଲେ। ଏବଂ ସେଥିରେ ଡକ୍ଟର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କଟୁରୀରେ ଆକ୍ରମଣ କରିଥିଲେ। ଖସି ଯାଉଥିଲା ବେଳେ ହୋହାଲା ଶବ୍ଦରେ ଗାଁର ତାର ପଡ଼ୋଶୀ ଲୋକମାନେ ଉଠିଥିଲେ ଏବଂ ସେ ରାତି ସାରା ହେଉଛି ଚୋରମାନଙ୍କୁ ଖୋଜାଖୋଜି ଗାଁ ଲୋକଙ୍କ ସହାୟତାରେ ସବୁ ଖୋଜାଖୋଜି କରାହୋଇଥିଲା, କିନ୍ତୁ ସେମାନେ ରାତିରେ ଧରାପଡ଼ିନଥିଲେ। ତା ପରଦିନ ସକାଳେ ସେମାନେ କେଉଁଠି ଲୁଚିକି ବିଲରେ ଥିଲେ ଏବଂ ଯାଉଥିଲା ସମୟରେ ଗାଁ ଲୋକ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସଫଳ ହେଲା ପରେ ତାପରେ ତା ପରଦିନ 19/5/2023 ତାରିଖରେ ଡକ୍ଟରଙ୍କ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହୋଇଛି। କେସ୍ ନମ୍ବର 461 ଅଛି। ଆଗେ ପ୍ରଥମେ 394 କେସ୍ ହୋଇଥିଲା, ସବସିକ୍ୱେଣ୍ଟ ସେମାନଙ୍କୁ ଇଣ୍ଟରୋଗେସନ୍ କଲାପରେ ଏଥିରେ ଆହୁରି ଅନେକ ଏଥିରେ 5ରୁ ଅଧିକ ଦୁର୍ବୃତ୍ତ ସାମିଲ ଥିବାର ଜଣାପଡ଼ିଲା ଏବଂ ତାଙ୍କୁ ପୋଲିସ ଇଣ୍ଟରୋଗେସନ୍ କରି ଆଉ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି ଏବଂ ତାଙ୍କଠାରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାହୋଇଛି। ମାନେ 5ଟି ସୁନା କାନଫୁଲ, 2ଟି ହାର, ଚାରିପଟ ଚୁଡ଼ି ସହିତ ସେମାନେ ବ୍ୟବହାର କରିଥିବା ଅସ୍ତ୍ର, ବନ୍ଧୁକ ଏବଂ କଟୁରୀ ମଧ୍ୟ ଜବତ କରାହୋଇଛି ଏବଂ ସେମାନେ ବ୍ୟବହାର କରିଥିବା 2ଟା ଗାଡ଼ି ମଧ୍ୟରୁ ଗୋଟେ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି ଏବଂ କେସ୍ ତଦନ୍ତ ଚାଲିଛି। ନାଇଁ, ଗୁଳି ଜବତ ହୋଇନି, ବନ୍ଧୁକ ଜବତ ହୋଇଛି। ସେ ବନ୍ଧୁକଟି ଅସଲି କି ନକଲି ସେଟାକୁ ପରୀକ୍ଷା କରାଯିବ। ସେମାନେ ମାନେ ଜଗତସିଂହପୁର ଅଛନ୍ତି ଆଉ ଆମର ରାଜନଗର ଅଛନ୍ତି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁତ କେସ୍ ମଧ୍ୟ ଅଛି। ସେମାନେ ଅନ୍ତରାଜ୍ୟ ଡକାୟତ ଦଳ ଅଛନ୍ତି ଆଉ ତାପରେ ତଦନ୍ତ ଜାରି ରଖାଯାଇଛି। ଆଉ କିଏ ତା ଭିତରେ ଇନଭଲ୍ଭ ଅଛନ୍ତି ସେ ମଧ୍ୟ ତଦନ୍ତ କରାଯାଉଛି।